ପ୍ରିୟ ଛାତ୍ରଛାତ୍ରୀମାନେ, ଚାଲ ଆଜି ଆମେ ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଥିବା କେତେକ ନୂତନ ଶବ୍ଦ ସହିତ ପରିଚିତ ହେବା। ପ୍ରଥମେ ଦେଖ, ସୁଷମା। ସୁଷମାର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ପିପାସା, ତୃଷା, ଶୋଷ, ଲାଳସା। ଉନ୍ମାଦ, ମତ୍ତ ବା ଅତିଶୟ ଆବେଗ। ଶିରୀ, ଶୋଭା ବା ସୌନ୍ଦର୍ଯ୍ୟ। ପୋତେ, ଏଠାରେ ବୋଇତରେ। ଶ୍ରମଣ, ବୌଦ୍ଧ ସନ୍ନ୍ୟାସୀ ବା ବୌଦ୍ଧ ଭିକ୍ଷୁ, ଯେଉଁମାନେ ବୌଦ୍ଧ ଧର୍ମ ପ୍ରଚାର କରନ୍ତି। ନିର୍ଘୋଷ, ଉଚ୍ଚ ପ୍ରଚଣ୍ଡ ଧ୍ୱନି ବା ଖୁବ୍ ଜୋରରେ ଶବ୍ଦ। ଭୂତି, ଐଶ୍ୱର୍ଯ୍ୟ, ମହତ୍ ଗୁଣାବଳୀ। ପରାଭବ, କ୍ଷୟକାରୀ ପ୍ରଭାବ। ଶ୍ୱାପଦ, ହିଂସ୍ର ଜନ୍ତୁ। ହିଆ, ହୃଦୟ ବା ବକ୍ଷସ୍ଥଳ ବା ଛାତି। ଅଦ୍ୟାପି, ଆଜି ପର୍ଯ୍ୟନ୍ତ। ଅଙ୍କେ, କୋଳରେ। କବିତାରେ ପଥର ଦେହରେ ବୋଲିକି ବୁଝାଯିବ।